ना मु केन्द्रापड़ार ना मु जगत सिंहपुर कहीं एक कहलु जोबले 2022 जो बन्या जो परिस्थिति रही ये जो बन्या जो करा रूप रचुची आर भितर गोटे पोड़ा रही जाइए केतेटा वार्ड रही जाइए जगत सिंहपुर जिलार अनुपला जो अनुपला रही जाइए ये कि लोक रही जा घर पाइका नदी कूल निकटने केन्द्रापड़ार सीमा रही भितर जगत सिंहपुर सीमा यार भितर ना जगत सिंहपुर प्रशासन एम को अनाऊँ ना केन्द्रापड़ा प्रशासन अनाऊँ तार भितर पेशी हो जाने तार भितर पुणी जोबले करा रूप रचुची बना तार भितर तीन दीर्घ तीन चार दिन हेब एम बंध उपर बसवास करुँचर एम पाखे ना खावाक अच्छी ना रही घर टीए अच्छी कहीं पशि जाइए आंठुए आंठुए पा हो घर भितर मुझे चित्र कह कैमेरा पर्सन को देखाइबे आम अच्छु बर्तमान आंठुए पानी रो ऊपर रही चु जहाँ आप ताजा चित्र देखी पारुचंती वर्तमान घर भितर पानी हो जाइछि घर बुड़ी एवं घर छाड़ी लोक मैंने बंध उपरको जाइछंती मु कैमरा पर्सन को कहबी आउ देखाइबे आउ जनक घर मध्य माँ मैंने अच्छा आज्ञा आपण कौ जिले बसवास करती कौ जिले आपण रेकर्ड पत्र जगत सिंहपुर आपण को जगत सिंहपुर किसी साहय मिले ना ना केन्द्रापड़ा ना कहीं पर बसवास करती बहुत लोक अच्छा के तथा दुई खंडे लोक अच्छा अच्छा आपके दिन है बंधु को गले बंधु पांच दिन है पांच दिन है गले कौन खाऊँ के रही अधे उपास अधे रोषवास हो पानी बर्षा हो रोष हो पानी खाऊ चूड़ा फुड़ा आश्चिंत ओलीए खाइले ओलीए उपास तार भितर बोझ उपर ललिता बीड़ा पड़ बनार पानी जो स्रोत था किसी परिमाण कमीबा कमुवा बेले पुणी वर्षा आप देखिपे झुपिझुपी वर्षा मध्य पुणी जहाँ वर्तमान भय आसी काले पुणी पानी जदि बढ़े तो एमकर अवस्था कौन है तार भितर आहरी गोटे कथा एम ना केन्द्रापड़ा हो पार ना जगत सिंहपुर हो पार माँ केत दिन है उपरक गले आपण घर करुचु पाल खंडे भी ना किसी तो ना आम बहचु से शुकला खाली पेट कर देखा ना पाल खंडे दौना से ओदार पड़ी घर बास ना देखु आखि उपर सब बुड़ी जा घाई मुह लुगापटा कि नहीं पाइलुनु सब भाषी कड़े गला लोक बसवास करमी बर्तमान पांच दिन रो पांच दिन है कौन बंची ଯଦି ବର୍ଷା ହୁଏ ବର୍ତ୍ତମାନ ବର୍ଷା ତ ଝିପି ଝିପି ପକାଇଲାଣି କୋଉଠି ରହିବେ କ'ଣ କରିବୁ ସେମିତି ଓଦାପଟା ହବୁ ଆଉ କ'ଣ ଉପାୟ ଅଛି ପାଲ ଖଣ୍ଡେ ମିଳୁନି ନା କିଛି ମିଳୁନି ଏମିତି ପଡ଼ିଛୁ କେହି ପଚାରୁନାହାନ୍ତି ଦୁଃଖ ଏବଂ ପରିତାପର ବିଷୟ ଆଜ୍ଞା ମା କେତେ ଦିନ ହେଲା ଗଲେଣି ଆଉ କେମିତି ଅଛନ୍ତି ପାଞ୍ଚ ଦିନ ହେଲା କେମିତି ଅଛନ୍ତି କ'ଣ ସେମିତି ଗୋରୁ ଗାଈ ହଇରାଣ ମଣିଷ ହଇରାଣ କୋଉଠି ରହିଛନ୍ତି ବନ୍ଧ ଉପରେ ସେମାନେ ଅଛନ୍ତି ଖାଇବା ପିଇବା କେମିତି ଖାଇବା ପିଇବା ତ କେହି କିଛି ଗୁରୁତ୍ୱ ଦେବାର ନାହିଁ ନା ଆସିବାର ନାହିଁ ଆଉ ଆମେ ମୁଠାଇ କିଛି ପାଇ ଆମେ ମୁଠାଇ କିଛି କେଉଁଠି ପାଇବାର ନାହିଁ ନା ଆହାର ଦିଟା ପୁରୀ ଆମେ ଦେଖିବା ଯାହା ଶୁଣୁଥିଲେ ଯଦି ଆମେ କହିବା ମୁଁ କ୍ୟାମେରା ପର୍ସନ୍କୁ କହିବି ତାଜା ଚିତ୍ର ଦେଖାଇବେ ଘର ବୁଡ଼ି ଯାଇଛି ଘର ଭିତରେ ଆଣ୍ଠୁଏ ପାଣି ତା ଭିତରେ ଲୋକମାନେ ବର୍ତ୍ତମାନ ଘର ଛାଡ଼ି ନଦୀ ବନ୍ଧ ଉପରକୁ ଯାଇଛନ୍ତି ନଦୀ ବନ୍ଧ ଉପରେ ବସବାସ କରୁଛନ୍ତି ନା ପାଖରେ ଖାଇବା ଅଛି ନା ପାଖରେ ବସ୍ତ୍ର ବାସଗୃହ ରହିଛି ତାରି ଭିତରେ ମୁଁ ତାଜା ଚିତ୍ର ଆଜ୍ଞା ଏ ଘର ଆପଣଙ୍କର ଏ ଘର କେତେବେଳେ ବୁଡ଼ିଗଲା ଗୋଟାଏ ରାତିରେ ଘରେ କିଏ କିଏ ଅଛନ୍ତି ଆଉ ସମସ୍ତେ ବନ୍ଧୁକୁ ପଳେଇଲେଣି ମୁଁ କ୍ୟାମେରା ପର୍ସନ୍କୁ କହିବି ତାଜା ଚିତ୍ର ଦେଖାଇବେ ଘରେ ବର୍ତ୍ତମାନ ଆମେ ମଧ୍ୟ ଅଛୁ ଆଣ୍ଠୁଏ ପାଣି ଉପରେ ରହିଛି ଘର ବୁଡ଼ି ଯାଇଛି ତା ଭିତରେ ରହିଛନ୍ତି କାହିଁକି ଏମାନଙ୍କର ଦୁର୍ଦ୍ଦଶା ଏଭଳି ବଢ଼ିଯାଇଛି ଯେତେବେଳେ କରାଳ ରୂପ ରଚୁଛି ବନ୍ୟା 2022 ବନ୍ୟା ଯେଉଁଭଳି ଭାବରେ କରାଳ ରୂପ ରଚୁଛି ତାରି ଭିତରେ
ଯେମିତି ପେଶୀ ହେଇଯାଇଛନ୍ତି ଏମାନେ କାହିଁକି ନା ଏମାନେ ନା ଜଗତସିଂହପୁରର ହୋଇପାରିଛନ୍ତି ନା କେନ୍ଦ୍ରାପଡ଼ାର ହୋଇପାରିଛନ୍ତି କାହିଁକି ନା ଏମାନେ ସୀମାନ୍ତରେ ରହିଛନ୍ତି ପାଖାପାଖି ଯାହା ଆମେ ଶୁଣୁଥିଲୁ ଏଠି ପାଖାପାଖି 200-300 ଲୋକ ରହିଛନ୍ତି 40-50 ଘର ରହିଛନ୍ତି ତା ଭିତରେ ଏମାନେ ପେଶୀ ହେଇଯାଇଛନ୍ତି ଜଗତସିଂହପୁରର ହୋଇପାରିନାହାନ୍ତି କି କେନ୍ଦ୍ରାପଡ଼ାର ହୋଇପାରିନାହାନ୍ତି କି ଏମାନଙ୍କ ପାଖରେ କେନ୍ଦ୍ରାପଡ଼ା ପ୍ରଶାସନ ପହଞ୍ଚିନି କି ଜଗତସିଂହପୁରର ପ୍ରଶାସନ ପହଞ୍ଚିନି ଏମାନେ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି ରାସ୍ତା ଉପରେ ମୁଣ୍ଡ ଗୁଞ୍ଜିଛନ୍ତି ତାରି ଭିତରେ ଆହୁରି ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହେଲାଣି ସେପଟରେ ପାଣିପାଗ ଯାହା କହୁଛି ତା ଭିତରେ ବର୍ଷା ମଧ୍ୟ ହେଉଛି ଏ ବର୍ଷା ଭିତରେ ସେମାନେ ଯେତେବେଳେ ପାଲଖଣ୍ଡେ ବି ମିଳିନି ନଦୀ ବନ୍ଧ ଉପରେ କିଭଳି ବଞ୍ଚିବେ ତା ଭିତରେ ଦାନା ଖାଇବା ପାଇଁ ମୁଠାଏ ଦାନା ମଧ୍ୟ ମିଳିନି କାହିଁକି ନା ଯେତେବେଳେ ପ୍ରଶାସନ କହୁଛି ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛୁ କାହିଁକି ଆଢୁଆଳରେ ରହିଗଲେ କି ଏମାନେ ଏମାନଙ୍କ କଥା ଭୁଲିଗଲେ କି ପ୍ରଶାସନ ନା କେନ୍ଦ୍ରାପଡ଼ାରେ ହୋଇପାରିଲେ ନା ଜଗତସିଂହପୁରରେ ହୋଇପାରିଲେ ଇଏ ନଈ ମଝିରେ ଯେଉଁମାନେ ବର୍ତ୍ତମାନ ଛାଡ଼ି ବର୍ତ୍ତମାନ ନଦୀ ବନ୍ଧରେ ଜୀବନଯାପନ କରୁଛନ୍ତି ଆଉ ଦୁଃଖ କଷ୍ଟରେ ରହିଛନ୍ତି ତୁରନ୍ତ କେନ୍ଦ୍ରାପଡ଼ା ହେଉ କି ଜଗତସିଂହପୁର ହେଉ ଏ ଦୁଇ ପ୍ରଶାସନ ଭିତରୁ ଯିଏ ଜଣେ ଆସି ଏମାନଙ୍କ ପାଖରେ ପହଞ୍ଚନ୍ତୁ ଆଉ ଏମାନଙ୍କ କଥା ବୁଝନ୍ତୁ ଏମାନଙ୍କ ସମସ୍ୟା ଦୂର କରନ୍ତୁ କାହିଁକି ନା ବର୍ଷା ଆସିଲାଣି ବର୍ଷା ହେବ ଜେପି ଜେପି ବର୍ଷା ହେଉଛି ତାରି ଭିତରେ ଏମାନେ ସେ ନଦୀ ବନ୍ଧ ଉପରେ କିଭଳି ରହିବେ ତୁରନ୍ତ ପ୍ରଶାସନ ଆଗେଇ ଆସିବା ଦରକାର କାରଣ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଜିରୋ କାଜୁଆଲିଟିର କଥା କହିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ଦରକାର ଦୁଇ ପ୍ରଶାସନଙ୍କ ଭିତରୁ ଯିଏ ବି କାରଣ ବିପଦ ସମୟରେ ସମସ୍ତେ ସାମ୍ନାକୁ ଆସିବା ଦରକାର ଯିଏ ବି ହେଉ ଶୁଖିଲା ଖାଦ୍ୟ ଟିକେ ହେଉ କି ରନ୍ଧା ଖାଦ୍ୟ ଟିକେ ହେଉ ଏମାନଙ୍କୁ ଯୋଗାଇ ଦେବା ନିହାତି ଜରୁରୀ କାରଣ ଏ ସୀମାନ୍ତ ଅଞ୍ଚଳ ଯେହେତୁ ରହୁଛି ନା ଏମାନେ ଜଗତସିଂହପୁରରେ ହୋଇପାରୁଛନ୍ତି ନା କେନ୍ଦ୍ରାପଡ଼ାରେ ହୋଇପାରୁଛନ୍ତି କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା ଓଡ଼ିଶା ଭାସ୍କର।